ଗଣ୍ଡାମେର ସ୍କୁଲକୁ ଅପଗ୍ରେଡ୍ ବିଦ୍ୟାଳୟ ମାନ୍ୟତା ଦାବିରେ ତାଲାବନ୍ଦ ଆନ୍ଦୋଳନ ଆଜି ପହଞ୍ଚିଲା ଅଷ୍ଟମ ଦିନରେ। ଗତକାଲିଠୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି, ଅର୍ଥାତ୍ ସ୍କୁଲ ବନ୍ଦ ନାମ ଲେଖାରେ ବାଧାପ୍ରାପ୍ତ। କର୍ଣ୍ଣପାତ କରୁନାହାନ୍ତି ଶିକ୍ଷା ବିଭାଗ କିମ୍ବା ରାଜନେତା। ଆନ୍ଦୋଳନରେ ସାମିଲ ହେଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ପ୍ରାଥମିକ ବିଦ୍ୟାଳୟକୁ ଉନ୍ନୀତ ବିଦ୍ୟାଳୟରେ ମାନ୍ୟତା ଦେବା ଦାବିରେ ତାଲାବନ୍ଦ ଆନ୍ଦୋଳନ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ଗତକାଲିଠାରୁ ଚଳିତ ବର୍ଷର ଶିକ୍ଷାବର୍ଷ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନଙ୍କ ନାମଲେଖା ସହିତ ପାଠପଢ଼ାରେ ବ୍ୟାଘାତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଶିକ୍ଷା ବିଭାଗ ଚୁପ୍ ବସିପଡ଼ିବା ଘଟଣା ସାଧାରଣରେ ଉଦ୍ବେଗର ବିଷୟବସ୍ତୁ ପାଲଟିଛି। ଅନ୍ୟପଟେ ଶିକ୍ଷକମାନେ ସ୍କୁଲ ବାହାରୁ ପଳାଉଛନ୍ତି, ଶିକ୍ଷା ବିଭାଗ କର୍ଣ୍ଣପାତ କରୁନଥିବା ବେଳେ ଏ ଅଞ୍ଚଳରେ ଥିବା ରାଜନେତାମାନେ ମଧ୍ୟ ଚୁପ୍ ବସିପଡ଼ିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 104 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଏହି ଗାଁରେ କୌଣସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କିମ୍ବା ଉଚ୍ଚ ବିଦ୍ୟାଳୟ ନଥିବାରୁ ଷଷ୍ଠ ଶ୍ରେଣୀରୁ ଉର୍ଦ୍ଧ୍ୱ କ୍ଲାସ୍ ପଢ଼ିବାକୁ ହେଲେ ବୃନ୍ଦାବାଲ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯାଇଥାନ୍ତି। ଏହି ଗାଁରେ ବୈଦ୍ୟନାଥ ଇଂରାଜୀ ବିଦ୍ୟାଳୟ ଅଛି, ଏଠାରେ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରନ୍ତି। ହେଲେ ଗଣ୍ଡାମେର ଗାଁରେ ସ୍କୁଲ ଥିବାବେଳେ ସମସ୍ତ କାଗଜପତ୍ର ସର୍ଗିଗୁଡ଼ା ଗ୍ରାମ ନାମରେ ରହିଛି, ଯାହାଫଳରେ ଏହି ଗାଁରେ ସ୍କୁଲ ଅଛି ବୋଲି ଶିକ୍ଷା ବିଭାଗ ଅପଗ୍ରେଡ୍ କରୁନାହାନ୍ତି। ଗ୍ରାମବାସୀ ବିଗତ 5 ବର୍ଷ ହେଲା ସ୍କୁଲକୁ ଅପଗ୍ରେଡ୍ କରିବା ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ସମସ୍ତଙ୍କୁ ଜଣାଇଛନ୍ତି। ହେଲେ କେହି ମଧ୍ୟ ଏମାନଙ୍କ ଦାବିକୁ କର୍ଣ୍ଣପାତ କରିନାହାନ୍ତି। ବର୍ତ୍ତମାନ ଅପଗ୍ରେଡ୍ ସ୍କୁଲ ପାଇଁ ଗ୍ରାମବାସୀଙ୍କ ତାଲାବନ୍ଦ ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ଗ୍ରାମବାସୀଙ୍କ ତାଲାବନ୍ଦ ଆନ୍ଦୋଳନକୁ ସମର୍ଥନ କରି ପୂର୍ବତନ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ ସ୍କୁଲ ସମ୍ମୁଖକୁ ଆସି ଗ୍ରାମବାସୀମାନଙ୍କ ସହିତ ସାମିଲ ହୋଇଛନ୍ତି। ତାଲାବନ୍ଦ ଯୋଗୁଁ ପାଠପଢ଼ା ଠପ୍ ହୋଇଛି, ସ୍କୁଲରେ ନାମଲେଖା ବନ୍ଦ ହୋଇଛି। ଗ୍ରାମବାସୀମାନଙ୍କ ଏକମାତ୍ର ଜିଦ୍ ସ୍କୁଲକୁ ଅପଗ୍ରେଡ୍ର ମାନ୍ୟତା ଦେବାକୁ। କେବେ ଗ୍ରାମବାସୀ ତାଲା ଖୋଲିବେ, କେବେ ସ୍କୁଲରେ ନାମଲେଖା ହେବ, କେବେ ପାଠପଢ଼ା ସ୍ୱାଭାବିକ ହେବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଚନ୍ଦ୍ର ଦୋଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ରାମକରଣ ନାୟକ, ମୁଁ ବର୍ତ୍ତମାନ ଇନଚାର୍ଜ ବିଓ ଗୋଲାମୁଣ୍ଡା। ସାର୍, ଜାଣି ତାଲାବନ୍ଦ ପଡ଼ିଛି ଗୋଣ୍ଡାମେର ବିଦ୍ୟାଳୟ, କ'ଣ ହେଇଛି ସାର୍? ଆକ୍ଚୁଆଲି 8 ଦିନ ହେଇଗଲା ତାଲାବନ୍ଦ ଅଛି, ଛୁଆମାନେ ପାଠ ପଢ଼ି ନେଇ ପାର୍ବା, ତାର ଉପରେ କାଣା କହିବେ? ସାର୍, ମୁଁ କହୁଛେ ଆମର ପୂର୍ବତନ ବିଓ ଥିଲେ ଶ୍ରୀଯୁକ୍ତ ନବକିଶୋର ସାହୁ, ସେ 31/3/2023 ସେ ରିଟାୟାର୍ଡ଼ ହେଇଯାଇଛନ୍ତି। ମୁଁ କିନ୍ତୁ ଶୁଣିଥିଲି ଯେ ଆରୁ ସାର୍ମାନେ ମୋତେ ଆମର CRCC ସାର୍ ଆଉ ତଥା ଆମର ଶିକ୍ଷକ ଭାଇମାନେ ମୋତେ ଫୋନ୍ କରିଥିଲେ ଯେ ସାର୍ ତାଲାବନ୍ଦ କରିଛନ୍ତି। ମୁଁ ମୋ ମତରେ ଭାବିଲି ସାର୍, ଏଇଟା ଶାନ୍ତିପୂର୍ଣ୍ଣ ଯଦି ଆନ୍ଦୋଳନ ହୁଅନ୍ତା, ପିଲାମାନଙ୍କର କାର୍ଯ୍ୟରେ ପାଠରେ ଯେଉଁଟା ଧାରାବାହିକ ଯେଉଁଟା ପଢ଼ୁଛନ୍ତି ସେଇଟା ବ୍ୟାଘାତ ନ ହେଇକିରି ତାଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲନ୍ତା ବୋଲି ଭଲ ହୁଅନ୍ତା ବୋଲିକରି ମୁଁ ଭାବୁଛି। ଆଉ ମୁଁ ବି ନିଜେ ସେଇ ସମୟରେ ଥିଲି ଯେ ପୂର୍ବତନ ଆମର ବିଓ ସାର୍ ଯାହା ସେ ଦେଖିଛନ୍ତି, ସେ ଆସିଛନ୍ତି ଏବିଓଙ୍କ ସହିତ, ସେ ତାଙ୍କର ଅପଗ୍ରେଡ଼ ପାଇଁ ମଧ୍ୟ ସେ ସୁପାରିଶ କରିଛନ୍ତି ସାର୍, ଷଷ୍ଠ ଶ୍ରେଣୀ ଏଇ ଶିକ୍ଷାବର୍ଷରୁ ଖୋଲିବା ପାଇଁ।